ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 10ଟି ଅନୁଚିନ୍ତା ବିଷୟରେ ଜାଣିନେବା। 1, ଘରେ ଯଦି ଉନ୍ନତିରେ ବାଧାପ୍ରାପ୍ତ ହେଉଥାଏ, ଶନିବାର ଦିନ ନଦୀର ଜଳରେ ନଡ଼ିଆ ପ୍ରବାହିତ କରିବା ଦ୍ୱାରା ପରିବାର ଲୋକଙ୍କର ପ୍ରଗତି ହେବା ସହିତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। 2 ନମ୍ବର, ଯଦି ପରିବାରର କୌଣସି ସଦସ୍ୟ ବାରମ୍ବାର ରୋଗରେ ପୀଡ଼ିତ ହେଉଥାନ୍ତି କିମ୍ବା ଔଷଧ କାମ ଦେଉନଥାଏ, ତେବେ ରବିବାର ଦିନ ତମ୍ବାର ଚାରିକଣିଆ ଖଣ୍ଡ ମାଟିରେ ପୋତିବା ଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ। 3, ଧନ ବୃଦ୍ଧିରେ ଯଦି ସମସ୍ୟା ଆସୁଥାଏ, ତେବେ ଚାନ୍ଦିର ହାତୀଟିଏ ପ୍ରଥମେ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରି ଧନ ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ପରିବାରର ପ୍ରଗତି ହୋଇଥାଏ। 4 ନମ୍ବର, ଯଦି ଧାର କରଜ ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ପ୍ରତ୍ୟେକ ଦିନ କାଉକୁ ରୁଟି ଖାଇବାକୁ ଦେବା ଦ୍ୱାରା ଧାର କରଜ ଧୀରେ ଧୀରେ ସମାପ୍ତ ହୋଇଥାଏ। 5 ନମ୍ବର, ଯଦି ଧନ ପ୍ରାପ୍ତିର ମାର୍ଗ ମିଳୁନଥାଏ କିମ୍ବା ବନ୍ଦ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ କେସର ଲଗାଇ କିଛି ସୁନା ଜିନିଷ ଅର୍ପଣ କରିବା ଦ୍ୱାରା ଧନ ପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୋଇଥାଏ। 6 ନମ୍ବର, ଯଦି ଭାଗ୍ୟ ସାଥ ଦେଉନଥାଏ, ତେବେ ମନ୍ଦିରରେ ଗରିବ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା ଭାଗ୍ୟ ଅନୁକୂଳ ହୋଇଥାଏ ଏବଂ ଅଟକିଥିବା ଧନ ପ୍ରାପ୍ତି ହୋଇଥାଏ। 7 ନମ୍ବର, ଯଦି ଅତ୍ୟଧିକ ଧନ ସମସ୍ୟା ଦେଖାଦେଉଥାଏ, ତେବେ ଖାଦ୍ୟ ଖାଇବା ପୂର୍ବରୁ କିଛି ଖାଦ୍ୟ ଗାଈ, କୁକୁର ଏବଂ କାଉକୁ ଦେବା ଉଚିତ। ଏହାଦ୍ୱାରା ଧନ ସମ୍ପର୍କିତ ସମସ୍ୟା ଦୂର ହୋଇଥାଏ। 8 ନମ୍ବର, ଯଦି ଦାରିଦ୍ରତା ଦେଖା ଦେଉଥାଏ, ତେବେ 5 କିଲୋ ଅଟାର ରୁଟି ଏବଂ 1.5 କିଲୋ ଗୁଡ଼ ସହିତ 3ଟି ଗୁରୁବାର ସନ୍ଧ୍ୟା ସମୟରେ ଗାଈକୁ ଖୁଆଇବା ଦ୍ୱାରା ଦାରିଦ୍ରତା ସମାପ୍ତ ହୋଇଥାଏ। 9 ନମ୍ବର, ଶନିବାର ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ, ତା ସହିତ ଧନ ଲାଭ ହୋଇଥାଏ। 10 ନମ୍ବର, ଘରେ ସୁନା ଜିନିଷ ରଖୁଥିବା ସ୍ଥାନରେ କେସର ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ, ତା ସହିତ ପରିବାର ଲୋକଙ୍କ ଉନ୍ନତି ହୋଇଥାଏ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ like, share, comment and subscribe କରିବାକୁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।